ହେଲା ମେରୁଦଣ୍ଡ ରୋଗରେ ଆକ୍ରାନ୍ତ ହୋଇ ପଡ଼ିରହିଛନ୍ତି। ପଡ଼ୋଶୀଙ୍କ ସାହାଯ୍ୟ ସହଯୋଗରେ ନିରଙ୍କ ପରିବାର ଦୁଃଖେ ସୁଖେ ଚଳେ। କଟକର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି ନିର, କିନ୍ତୁ ଅର୍ଥ ଅଭାବରୁ ଚିକିତ୍ସା ଆଗେଇ ପାରୁନି। ଭଲ ଡାକ୍ତର ଦେଖାଇବାକୁ ଅର୍ଥ ନଥିବାରୁ ବିଛଣାରେ ପଡ଼ି ରହିଛନ୍ତି। ପରିବାରର ଏକମାତ୍ର ରୋଜଗାରିଆ ପୁଅର ଏଭଳି ଅବସ୍ଥା ଦେଖି କିଏ ବା କେମିତି ସହିପାରିବ। ବିଧବା ମା ସାଙ୍ଗକୁ ତିନି ତିନୋଟି ଛୋଟ ଛୋଟ ଛୁଆକୁ ନେଇ ଚଳିବା କଷ୍ଟକର ହୋଇପଡ଼ିଛି। ସେପଟେ ବାପାକୁ ଭଲ କରିଦେବାକୁ ଗୁହାରି କରିଛି କୁନି ଝିଅ। ବାପାଙ୍କର ଛାତ ଉପରେ ପଡ଼ିକି ମେରୁଦଣ୍ଡ ହାଡ଼ ଭାଙ୍ଗିଛି। ଆଜି ମୁଁ ସକାଳେ ଚୁଡ଼ା ଖାଇଥିନି, ଆଉ ଏବେ କିଛି ଖାଇନି। ଖାଉଛି ଅଳିଆ ଉପାସ ରହୁଛି। ମୁଁ ଓଡ଼ିଶାବାସୀକୁ ନିବେଦନ କରୁଛି, ମୋ ବାପାଙ୍କୁ ସାହାଯ୍ୟ କରି ଭଲ କରିଦିଅନ୍ତୁ। ଭଲ କରିଦିଅନ୍ତୁ, ବାପା ଭଲ ହେଇଗଲେ ଆମେ ଭଲ ବି ଖାଇପାରିବୁ, ଭଲ ବି ପାଠ ପଢ଼ିପାରିବୁ। ପୁଅ ଛାତରୁ ପଡ଼ିକିନି ତା ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଛି। ମେଡ଼ିକାଲର କଟକ ମେଡ଼ିକାଲର ଲକ୍ଷେ ଟଙ୍କା ଖର୍ଚ୍ଚ କରିସାରିଲେଣି, ମୋ ପୁଅ ଭଲ ହେଇପାରୁନି। ଆଉ ଆମେ ତ ଖଟି କିଣିକି ଖାଉଥିଲୁ, ବଡ଼ ସର୍ବ ଉପରେ ସେଇ ବଡ଼ ପରିବାର ସମ୍ଭାଳୁଥିଲା। ସେ ତ ଘର ପଡ଼ିଯାଇଛି, ଆମର ବହୁତ ଚଳିବାକୁ ବହୁତ କଷ୍ଟକର, ଚଳିପାରୁନୁ। ସରକାରକୁ ନିବେଦନ କରୁଛି, ଯଦି ସରକାର ସାହାଯ୍ୟ କରିବେ ମୋ ଛୁଆଟିକୁ ମୁଁ ଭଲ କରିପାରିବି, ଆମ ପରିବାର ଖୁସିରେ ଚଳିବେ। ଚିକିତ୍ସା ପାଇଁ ପ୍ରଥମେ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ପ୍ରଥମେ ଚିକିତ୍ସା ପରେ ଏବେ ତାଙ୍କ ପଡ଼ୋଶୀଙ୍କ ସହଯୋଗରେ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଛି ନିରଙ୍କୁ। ନିର ମଲ୍ଲିକଙ୍କ ଘରେ ଏବେ ବିଧବା ମା, ଦୁଇଟି ପୁଅ, ଗୋଟିଏ ଝିଅ ସହ ନିଜର ସ୍ତ୍ରୀ ଅଛନ୍ତି। ଚିକିତ୍ସା ପାଇଁ ପରିବାରବର୍ଗ ଏବଂ ସମ୍ପର୍କୀୟମାନେ ପାଖାପାଖି ଲକ୍ଷେ ଟଙ୍କା ଯୋଗାଡ଼ କରିଛନ୍ତି। ଏବେ ଆଉ ପାଖରେ କୌଣସି ସମ୍ବଳ ନଥିବାରୁ ସରକାର ଏବଂ ପ୍ରଶାସନର ସହଯୋଗର ଭିକ୍ଷା କରିଛନ୍ତି ପରିବାର ଏବଂ ଗ୍ରାମବାସୀ। ତେବେ ଏହି ସମ୍ପର୍କରେ ଆମେ ଯାଜପୁର ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିବା ପରେ ନିର ମଲ୍ଲିକଙ୍କ ଚିକିତ୍ସା କରିବା ପାଇଁ ସ୍ଥାନୀୟ ବିଡିଓଙ୍କୁ ଜଣାଇବା ସହ କିଭଳି ଚିକିତ୍ସା ହୋଇପାରିବ ସେ ନେଇ କହିଛନ୍ତି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋ। କେବଳ ପ୍ରଶାସନ କାହିଁକି, କେହି ସହୃଦୟ ବ୍ୟକ୍ତି ଯଦି ଏହି ପରିବାରକୁ ସାହାଯ୍ୟର ହାତ ବଢ଼ାନ୍ତେ ତେବେ ଗୋଟିଏ ମା ତାର ପୁଅକୁ ଫେରିପାରନ୍ତା, ଆଉ ତିନି ତିନୋଟି ନିରୀହ ଶିଶୁ ତାଙ୍କ ମୁହଁରେ ଦାନା ଚୁପି ହୁଅନ୍ତା। ଆଉ ସେ ମାସେ ତଳେ ଛାତୁରୁ ପଡ଼ିଲା ପରେ ତା ବିଧବା ମା, ସ୍ତ୍ରୀ, ତାଙ୍କ ଯେଉଁ ଗହଣା ଫଣା ଯାହା ସବୁ ଥିଲା ସେ ପାଖାପାଖି ଲକ୍ଷେ ଟଙ୍କାରେ ଭଳିଆ ଖର୍ଚ୍ଚ କରିସାରିଲେଣି ବିକିଟୁକି କରିକି। ଆଉ ରୋଜଗାର ବୋଇଲେ ପରଦୁଆରେ ଖଟିଲେ ଖାଇବ। ଆଉ ସକାଳୁ ଆଜି ମୁଁ ପଚାରିଲି ତାଙ୍କ ଛୁଆଙ୍କୁ, ଆରେ ପିଲାମାନେ କ'ଣ ସବୁ ଖାଇଛ, ତା ଝିଅ ଯେତେବେଳେ କହିଲା ମୁଁ କିଛି ଖାଇନାହିଁ, ମାୟା ମୋତେ ବି ଦୁଃଖ ଲାଗୁଛି ଆଜ୍ଞା ସେ କଥା, କିନ୍ତୁ ମୁଁ କ'ଣ ଆମେ କହିପାରିବୁ। ଥରେ ମେଡ଼ିକାଲରେ ଆମେ ଯେଉଁ ଯୋଗାଯୋଗ କରୁଛୁ, ପ୍ରଥମେ 4-5 ଲକ୍ଷ ଟଙ୍କା ଯେଉଁ ଖର୍ଚ୍ଚ ହେବ, ସେ ତ ଯେଉଁ ଲକ୍ଷେ ଟଙ୍କା ତା ଜିନିଷପତ୍ର ଯାହା ଥିଲା ସେ ବନ୍ଧା ପକାଇକି ବିକିଟୁକି କରିକି ସେ ସାରିଛି। ତ ଆମେ ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ, ସରକାରଙ୍କୁ ନିବେଦନ କରୁଛୁ, ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, ପଞ୍ଚାୟତବାସୀ, ଗ୍ରାମବାସୀ ସମସ୍ତେ ଯଦି ହାତ ବଢ଼େଇବା ସାହାଯ୍ୟର, ହୁଏତ ଭାସି ଯାଉଥିବା ପରିବାରଟି ବଞ୍ଚିଯାଇପାରେ। ନିର ମଲ୍ଲିକଙ୍କ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଥିବା ବେଳେ ଏଥିପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ଯଦି ନିର ମଲ୍ଲିକଙ୍କୁ କୌଣସି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ସାହାଯ୍ୟ କରିବାକୁ ଚାହୁଁଛନ୍ତି ତେବେ ତାଙ୍କୁ ତାଙ୍କ ଫୋନ୍ ପେ କିମ୍ବା ଆକାଉଣ୍ଟ ଜରିଆରେ ସାହାଯ୍ୟ କରିପାରିବେ। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।